ମୁଇଁ ସନ୍ଲିସା ପଟେଲ ଆଜି ବ୍ୟକ୍ତିଗତ ଭାବରେ ଏଇ ଭିଡ଼ିଓଟା ବନାବର ମୋର ଗୋଟେ ଉଦ୍ଦେଶ୍ୟ ରହିଛେ। ମୁଇଁ ମନୋଜ ଦାଦା ସଙ୍ଗେ କଥା ଲାଗବାର୍ ଲାଗି ଚାହୁଁଛେ। ଆଉ ମନୋଜ ଦାଦା, ଏଇଟା ଆପଣ ଜାଣିଛନ୍, ମୁଇଁ ଆପଣଙ୍କୁ ବହୁତ ରେସପେକ୍ଟ କରସି। ଆଉ ମୁଇଁ କାଣା, ପୁରା ଇଣ୍ଡଷ୍ଟ୍ରି ସମସ୍ତେ ଆପଣଙ୍କୁ ବହୁତ ଭଲ ପାଏସନ୍। ଆପଣ ଆମର ଇଣ୍ଡଷ୍ଟ୍ରିର ଗୋଟେ ରତ୍ନ ଆନ୍ତ, ଏଇଟା ସମସ୍ତେ କହିସନ୍ ବି। ଆଉ ମୁଇଁ ବି ଏ ଜିନିଷଟା ମାନସି। ଆପଣ ବି ଜାଣିଛନ୍, ମୁଇଁ ଆପଣଙ୍କୁ ବହୁତ ରେସପେକ୍ଟ କରସି, ଆପଣଙ୍କ ସାନ ଭଉଣୀ ଏ। ଆଉ ଯେତେବେଳେ ମୁଇଁ ବି ଇଣ୍ଡଷ୍ଟ୍ରିନେ ଗୋଟେ ସିନେମା ଷ୍ଟାର୍ଟ କରବାର୍ ଲାଗି ଗଲି, ଏଇଟା ଆପଣ ବି କାଲ ଆପଣଙ୍କର ଆମେ କଥା ହେଲା ବେଲେ କେନ୍ ଗୋଟେ ଘରୋଇ ଚ୍ୟାନେଲ୍ରେ ଆପଣ ଏଇଟା କହିଥିଲେ କି ମୁଇଁ ଯେତେବେଳେ ସିନେମା ଷ୍ଟାର୍ଟ କଲି ସନ୍ଲିସା ମୋତେ ପାଖେ ଆସିଥିଲା କହିକି। ଏଇଟା ତ ଆପଣ ବି ମାନୁଛନ୍, ମୁଇଁ ଫାର୍ଷ୍ଟ ସିନେମା ଯେତେବେଳେ ଷ୍ଟାର୍ଟ କଲି ସେତେବେଳେ ଆପଣଙ୍କର ପାଖେ ଆସିଥିଲି, ଆପଣଙ୍କର ସଜେସନ୍ ନେବା ଲାଗି ଆସିଥିଲି, ଆପଣଙ୍କର ସାନ ଭଉଣୀ ହିସାବରେ ଆସିଥିଲି। କିନ୍ତୁ ହଁ, ଆପଣଙ୍କୁ କେନ୍ସି କାରଣରୁ ମୋର ସିନେମା ପ୍ରୋଜେକ୍ଟଟା ଭଲ ନି ଲାଗ୍ଲା, ଆପଣ ସେଇଟା କହିଲେ କି ଆପଣଙ୍କୁ ଆପଣଙ୍କର ଲାଇକ୍ର ନି ଲାଗ୍ଲା କହିକି ଆପଣ ମନା କରିଦେଇଥିଲେ। ଠିକ୍ ଅଛେ, କିଛି କଥା ନାହିଁ, ନେକ୍ସଟ ବି ମୁଇଁ ଯେତେବେଳେ କରିବି ହେଟା ଆପଣ ବି କହିଛନ୍ କି ଆମେ ମିଶିକି କର୍ମା କହିକିରି ହେ ଜିନିଷ୍ଟା ମୁଇଁ କହୁଛେ। ଆଉ ଦାଦା, ଏଇନା ମୁଇଁ ଖାଲି ଗୋଟେ ଜିନିଷ୍ଟା କହିବି, କାଲି ଯେନ୍ ଆମେ କଥା ହଉଥିଲା ବେଲେ ସେ ଘରୋଇ ଚ୍ୟାନେଲ ସାଙ୍ଗରେ ଆପଣଙ୍କର ଫୋନ୍ଟା, ମୁଁ ମାନୁଛେ ଆପଣଙ୍କର କେନ୍ସି କାରଣରୁ ଫୋନ୍ଟା କଟିଗଲା, ଯେତେବେଳେ ମୁଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଥିଲି ଆପଣ ଦାଦା ଏଇ ଚ୍ୟାନେଲ୍ନେ କହିଦେଉନ୍ କି ସେ ଚାରିଟା ପିଲାକେ ଆରେଷ୍ଟ କରାଯାଉ କହିକିରି, ସେତେବେଳେ ଆପଣଙ୍କର କେନ୍ସି କାରଣରୁ ଫୋନ୍ଟା କଟିଗଲା। ଠିକ୍ ଅଛେ, ମୁଇଁ ମାନୁଛେ। ଆଉ ମୋର ଆଜିକା ମୁଇଁ ହାତ ଯୋଡ଼ିକି ଆପଣଙ୍କୁ ଗୋଟେ ଜିନିଷ୍ ରିକ୍ୱେଷ୍ଟ କରୁଛେ, ସବୁ ଜିନିଷ୍ ଠିକ୍ ହେଇଯିବା। ଆପଣ ଏଇଟା ମାନୁଛନ୍ତି ନା, ପୋଷ୍ଟର ଚିରବାରଟା ଗୋଟେ ଅପରାଧ ଆଏ କହିକିରି। ଆଉ ଯେନ୍ ମନେ ବି ଯେନ୍ ଚାରିଜଣ ବି ପୋଷ୍ଟର ଚିରିଛନ୍ କି ଯେନ୍ ମନେ ବି ଯେନ୍ଟା କହୁଥିଲେ, ଆପଣ ଖାଲି ଗୋଟେ ସୋସିଆଲ ମିଡ଼ିଆନେ ଗୋଟେ କି କେନ୍ସି ଚ୍ୟାନେଲ ସାଙ୍ଗେ କେନ୍ସି ମିଡ଼ିଆନେ ଆପଣ ଏଇଟା କହିଦେଉନ୍ କି ଯେନ୍ ଯେନ୍ ମନେ ଏଇସବୁ ଜିନିଷ୍ କରିଛନ୍, ଯେନ୍ ଚାରିଜଣ ଏଇ ପୋଷ୍ଟର ଫାଡ଼ିଛନ୍, ହେଟା ଗୋଟେ ଅପରାଧ ଆଏ, ତାଙ୍କୁ ଗିରଫ କରାଯାଉ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଇନେ ଆପଣଙ୍କର କିଛି ଇନଭଲ୍ଭମେଣ୍ଟ ନି ନ, ଖାଲି ଏତିକି କହିଦେଉନ୍ ସବୁ ଓଡ଼ିଶାବାସୀ ଦାଦା, ଛୋଟ ଝଗଡ଼ାଟିଏ ଘରେ ଘରେ ଲାଗୁଛୁ, କିଛି ନି, ସବୁ ଜିନିଷର ଗୋଟେ ଥରନେ ସମାଧାନର ସମାଧାନ ହେଇଯିବା, ସବୁ ଜିନିଷ ସମାଧାନ ହେଇଯିବା। ଆମେ ଭାଇ ବହେନ ସମସ୍ତେ ଆଉ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ମିଶିକିରି ଆମର ଇଣ୍ଡଷ୍ଟ୍ରିକେ ଆଗ୍କେ ନେମା ଦାଦା। ଆପଣଙ୍କର ଯେନ୍ ଲକ୍ଷ୍ୟ ଅଛେ, ମୁଇଁ ବି ସେ ଲକ୍ଷ୍ୟ ନେଇକିରି ଆସିଛେ। ଆଉ ଫେର ମାନେ ଏତିକି ଖାଲି ମୋର ଲାଗି କରିଦେଉନ୍, ଛୋଟ ବହେନର ଖାଲି ଏତିକି ହାତ ଯୋଡ଼ିକି ରିକ୍ୱେଷ୍ଟ ଆଏ। ଆପଣ ଯଦି ଏସବୁ ଜିନିଷ୍ନେ କିଛି ବି ମାନେ ଇନଭଲ୍ଭ ନିନ, ଯେନ୍ ଚାରିଜଣ ଆସିଛନ୍, ମୁଇଁ ଗୋଟେ ବହେନ ହିସାବରେ ମୁଇଁ ଯଦି ଆପଣଙ୍କୁ ଦାଦା ମାନସି, ଯଦି ଭାଇଜୁନ୍ତିଆ ମନା ହେସି ସମ୍ବଲପୁରନେ, ହେଲେ ଗୋଟେ ଗୋଟେ ଖାଲି ଗୋଟେ ବହେନର ଏଇଟା ଖାଲି କହିସନ୍ ନା, ରାକ୍ଷୀ ବାନ୍ଧସନ୍ ନା, ଗୋଟେ ବହେନର ତାର ଭାଇକେ ପବ୍ଲିକାଲି ଏଇଟା ଡିମାଣ୍ଡ ଅଛେ କି ମୋର ବହେନର ସପୋର୍ଟ ନେଇକିରି ଯେନ୍ ଚାରିଜଣ ମୋର ପୋଷ୍ଟର ଚିରିଛନ୍, ସେମାନଙ୍କୁ ଗିରଫ କରାଯାଉ, ଆଉ ଆପଣଙ୍କର ଇନର କିଛି ହାତ ନିନ ଆପଣ କହିଦେଉନ୍। ଏତିକି ମୋର ଖାଲି ଆପଣଙ୍କୁ, ଯଦି ବହେନ କହୁଛନ୍, ଯଦି ସତ୍ୟ ମୁଇଁ ଆପଣଙ୍କର ବହେନ ନାଏ, ଗୋଟେ ଭାଇର କିଛି କର୍ତ୍ତବ୍ୟ ରହିଛେ, ମୋର ଏତିକି ରିକ୍ୱେଷ୍ଟ ଆପଣଙ୍କୁ କି ଲୋକମାନଙ୍କୁ ଜଣେଇ ଦେଉନ୍, ଆକ୍ଚୁଆଲ ନା ଭାଇ ଭଉଣୀର ସମ୍ପର୍କ ଆଜ୍ ବି ଜିନ୍ଦା ଅଛେ, ଗୋଟେ ବହେନ ଲାଗି ଗୋଟେ ଭାଇ ଲଢ଼ସି, ଏଇଟା ଦେଖେଇ ଦଉନ୍ ଆପଣ। ଆଉ ହଁ, ଏଇନେ ମୁଇଁ ସବୁ ଓଡ଼ିଶାବାସୀମାନଙ୍କୁ ଆଉ ଦାଦା ଆପଣଙ୍କୁ ବି ଆଉ ସବୁ ମାନେ ପୁରା ଓଡ଼ିଶାବାସୀକେ ମୁଇଁ ଗୋଟେ ଜିନିଷ୍ କହୁଛେ, ମୋର ଦାଦାର ଯେନ୍ଟା ଲକ୍ଷ୍ୟ ଥିଲା, ମୋର ବି ଯେନ୍ଟା ଲକ୍ଷ୍ୟ ଅଛେ, ଆଉ ଆମର ଓଡ଼ିଶାବାସୀମାନଙ୍କର ମାନଙ୍କର ବି ଯେନ୍ଟା ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତଙ୍କର ଗୋଟେ ହିଁ ଲକ୍ଷ୍ୟ ଅଛେ କି ଆମର ଇଣ୍ଡଷ୍ଟ୍ରି ଗୋଟେ ମାନେ ଭଲ ବଢ଼ିଆ ଇଣ୍ଡଷ୍ଟ୍ରି ଆଏ। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଢ଼ିଆ ଇଣ୍ଡଷ୍ଟ୍ରି, ଆଉ ଯେନ୍ ବି ଏଖେନ୍ ଛୋଟ ଛୋଟ ଝଗଡ଼ା ଲାଗି ଚାଲିଛେ, ସେ ଜିନିଷ୍ଟା କେନ୍ତା ସୁଧାର ଅଣାଯିବା, ସେ ଜିନିଷ୍ରେ କେନ୍ତା କରେକ୍ସନ୍ ହେବ, ସମସ୍ତଙ୍କର ମୁଁ ଭାବୁଛି ସମସ୍ତଙ୍କର ଏଇଟା ଇଚ୍ଛା ଅଛି। ଆଉ ମୁଁ ଆଜି ସନ୍ଲିସା ପଟେଲ ଆଉ ଦାଦା ମୁଁ ଏଇଟା ମୁଁ କହୁଛି କି ଯେଉଁ ଜିନିଷଟା ଆମ ସମସ୍ତଙ୍କର ଲକ୍ଷ୍ୟ ଅଛି, ସମସ୍ତେ ଚାହୁଁଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ସୁଧାର ଅଣାଯାଉ, ଆଉ ମୁଁ ଆଜି ଏଇ ଲେଟର ନେଇକି ମୁଁ ସମସ୍ତଙ୍କ ପାଖରେ ପହଞ୍ଚୁଛି। ଦାଦା ମୁଇଁ ଆଦେ ତୁମର ବହେନର ଯେନ୍ ସିଷ୍ଟମ, ତୁମର ଯେନ୍ଟା ଏଲିଗେସନ୍ ଅଛେ ନା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଠିକ୍ ନିନ, ପ୍ରଡ୍ୟୁସର ଆସୋସିଏସନ୍ ଠିକ୍ ନିନ, ଯାହା ବି ଏଲିଗେସନ୍ ଅଛେ ସବୁ ଜିନିଷ ନେଇକିରି ମୁଇଁ ଆଜିକା ପହଞ୍ଚୁଛେ ଦାଦା। ଆଉ ମୁଇଁ ଯାତ୍ରା ଆରମ୍ଭ କରିଲି ଆଜିକା, ମୁଇଁ ଆପଣଙ୍କର ବହେନ ହିସାବରେ ମୋର କର୍ତ୍ତବ୍ୟ କରୁଛେ, ଆପଣଙ୍କର ଲାଗି ଲଢ଼ୁଛେ, ମୁଇଁ ବାହାରିଲି ଏଇଟା ଲଢ଼େଇ କରିକି ମୋର ଅସ୍ତ୍ର ଧରିକିନା। ଆଉ ଥ୍ୟାଙ୍କ ୟୁ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ସମଲେ, ଆପଣଙ୍କର ଆଶୀର୍ବାଦ ଦରକାର ଦାଦା, ମୋର ମୁଡ଼ ଉପରେ ହାତ ରଖିଦେଉନ୍, ଆଉ ମୋତେ ଆଶୀର୍ବାଦ କରୁନ୍, ମୁଇଁ ବାହାରିଲି।